ଜୟ ଜଗନ୍ନାଥ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4ରୁ 5 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ଅଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ନେଇ ଯେଉଁ ସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ତ ନିଶ୍ଚୟ କହିବି। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିଦିଅନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣଙ୍କ କାମରେ ନିଶ୍ଚୟ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ବୌଦ୍ଧ। ଏସବୁ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ସନ୍ତରା ଗାଁରେ ମଣିଷ ପାଇଲେ ପୂଜା। ସାଇବାବାଙ୍କ ସମ୍ମୁଖରେ ତୁଳସୀ ମାଳ ପକାଇ ପୂଜା ପାଇଲେ ହଂସ ବାବା। କରାଗଲା ଆଳତି। ବିବାଦ ପରେ ବାବା ଫେରାର। ତିନି ଚେଲାଙ୍କୁ ଉଠାଇ ନେଲା ପୋଲିସ। କୁଆଡ଼େ ଗଲେ ବାବା? ପୋଲିସର ଛାନଭିନ ଜାରି। ଆଉ ଏକ ଭଲ ଖବର ଅଛି। ଏଇ ମାସରେ ଭାରତରେ ହେବ ରୁଷ ସ୍ପୁଟନିକ୍ 5ର ମାନବ ପରୀକ୍ଷଣ। ତେବେ ଏହି ସ୍ପୁଟନିକ୍ 5ର ମାନବ ପରୀକ୍ଷଣ କେମିତି ହେବ, ଏ ବାବଦରେ ଆମେ ଡେସ୍କ୍ରିପସନରେ ଲିଙ୍କ ରଖୁଛୁ, ଦେଖିଲେ ଅଧିକ ନିଶ୍ଚୟ ଜାଣିପାରିବେ। ତେବେ ଆଉ ଗୋଟେ ଲୁଟ୍ ଖବର ଆସି ପହଞ୍ଚିଛି। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳର ତେଇଶପୁର ବଜାର ନିକଟରେ ଜଣେ ପରିବା ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ଲୁଟ୍ କରିଛନ୍ତି। ବ୍ୟବସାୟୀଙ୍କ ହାତ ଗୋଡ଼କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଏହା ସହ ବ୍ୟବସାୟୀଙ୍କ ଠାରୁ 50,000 ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଆକ୍ରମଣର ଶିକାର ବ୍ୟବସାୟୀ ଜଣକ ହେଲେ ସ୍ଥାନୀୟ ପୋଡଙ୍ଗ ଗାଁର ନିରଞ୍ଜନ ନାୟକ। ବ୍ୟବସାୟୀ ଜଣକ ଭୁବନେଶ୍ୱରରୁ ପରିବା ବେପାର ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ପିପିଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବର୍ଷା ଓ ଅନୁଭବଙ୍କ ମାମଲାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ, ବର୍ଷା ପ୍ରିୟଦର୍ଶିନୀ ଯଦି ଅନୁଭବଙ୍କ ନାଁରେ କେସ୍ କରିଛନ୍ତି, ତେବେ ସେ ଅନୁଭବଙ୍କ ଘରେ କାହିଁକି ଅଛନ୍ତି? ପୁଣି ଖବର ଅଛି ଯେ, ନିଜ ଜୀବନ ପ୍ରତି ବିପଦ ଥିବା କହି କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ଅନୁଭବଙ୍କ ଘରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ତେବେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଓକିଲ ରାମକୃଷ୍ଣ ରଥ। ଅନୁଭବଙ୍କ ଜଣେ ସହଯୋଗୀ ବେଡରୁମରେ ପଶି ଭିଡିଓ ସୁଟିଂ କରିଥିଲେ। ଅନ୍ୟ ଜଣେ ସହଯୋଗୀ ଡ୍ରଇଂ ରୁମରେ ଜଗିଥିଲେ। ଘଟଣାକୁ ନେଇ ବର୍ଷା ଲଜ୍ଜିତ ଓ ଅସୁରକ୍ଷିତ ମନେ କରିଥିଲେ, ଯାହା ପରେ ପୋଲିସକୁ ଫୋନ କରି ସୁରକ୍ଷା ମାଗିଥିଲେ। ସେମାନେ କାହିଁକି ଓ କିଏ ସେମାନଙ୍କୁ ସୁଟିଂ କରିବାକୁ ପଠାଇଛି ବୋଲି ବର୍ଷା ବାରମ୍ବାର ପଚାରିଥିଲେ ଏବଂ ତାଙ୍କର ପାଲଟା ଭିଡିଓ ମଧ୍ୟ ସୁଟିଂ କରିଥିଲେ। ତେବେ ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଲଗାତାର ବୃଦ୍ଧି ପାଇବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଆହୁରି 3490 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନରୁ 2094 ଚିହ୍ନଟ। ଲୋକାଲ କେସ୍ 1396 ବାହାରିଛି ଏବଂ 13 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଶ୍ୱସ୍ତି ଆଣିଛି ସୁସ୍ଥତା ସଂଖ୍ୟା। ଆଜି ଲକ୍ଷେ ଟପିଯିବ ସୁସ୍ଥ ସଂଖ୍ୟା। ତେବେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ଗତକାଲି 116 ନମୁନା ପରୀକ୍ଷା ମଧ୍ୟରୁ ଦୁଇ ଜଣ ପଜିଟିଭ ବାହାରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ ପଜିଟିଭ ବାହାରିଛନ୍ତି। ତେବେ ଖୋର୍ଦ୍ଧାରେ ପୁଣି ମଧ୍ୟ ସର୍ବାଧିକ 535 ଜଣ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିବା ବେଳେ କଟକରୁ 376, ପୁରୀରୁ 217, ମୟୂରଭଞ୍ଜରୁ 207 ଏବଂ ରାୟଗଡ଼ାରୁ 206 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଗକୁ ଦେଖିବା, ବୌଦ୍ଧରେ 25, ଦେଓଗଡ଼ରେ 27, ଢେଙ୍କାନାଳରେ 81, ଗଜପତିରେ 53, ଗଞ୍ଜାମରେ 69 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର 91, ଯାଜପୁର 178, ଝାରସୁଗୁଡ଼ା 103, କଳାହାଣ୍ଡି 39, କନ୍ଧମାଳ 84, କେନ୍ଦ୍ରାପଡ଼ା 85, କେଉଁଝର 55, ଖୋର୍ଦ୍ଧା 535, କୋରାପୁଟ 93, ମାଲକାନଗିରିରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ 207, ନବରଙ୍ଗପୁର 40, ନୟାଗଡ଼ 34, ନୂଆପଡ଼ା 102, ପୁରୀ 217, ରାୟଗଡ଼ା 206, ସମ୍ବଲପୁର 85, ସୋନପୁର 107, ସୁନ୍ଦରଗଡ଼ 64 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏସବୁକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଥିବା ବେଳେ ସେଥିରୁ 99,398 ଜଣ ସୁସ୍ଥ ଏବଂ 31,362 ଜଣ ଆକ୍ଟିଭ ଅଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 596ରେ ପହଞ୍ଚିଛି।